ଭାଇରସର ଆତଙ୍କ ସୃଷ୍ଟି କରିଥିବା ମଧ୍ୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲକଡାଉନ୍ ଘୋଷଣା କରିଥିଲେ। ସେଥିମଧ୍ୟରୁ ଲୋକମାନଙ୍କର ରୋଜଗାର ପନ୍ଥା ମଧ୍ୟ ବନ୍ଦ ହୋଇଯାଇଥିଲା। ଆମେ କିଛି ଦିନ ତଳେ ଦେଖିଥିଲେ, ପିଡିସିସି ତରଫରୁ ଗୋଟେ ସଚେତନ ରଥ ବୁଲା ଯାଇଥିଲା ଏବଂ ପ୍ରତ୍ୟେକ ଗ୍ରାମ ଏବଂ ଅଞ୍ଚଳକୁ ଯାଇକି ଲୋକମାନଙ୍କୁ ସଚେତନ କରାଯାଇଥିଲା ଏବଂ ଗ୍ରୁପ୍ ମାଧ୍ୟମରେ ଶାଳ ମଞ୍ଜି କିଣିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ କିଛିଟା ଜଙ୍ଗଲୀ ଜିନିଷ କିଣିବା ପାଇଁ ମଧ୍ୟ ତାହା ସଚେତନ କରାଯାଇଥିଲା। ଲୋକମାନେ, ଆଦିବାସୀ ମାନେ ଯିଏକି ଅଛନ୍ତି, ସେ କନ୍ଧମାଳ ଜିଲ୍ଲାରେ ପାହାଡ଼ ଜଙ୍ଗଲ ଅଞ୍ଚଳରେ ରହି ସେ ସରଗୀ ଫୁଲ ବା ଯାହା କୁହାଯାଉଛି ଯେ ଶାଳ ମଞ୍ଜି ବୋଲି, ତାକୁ ପିଟିସିସି ତରଫରୁ ମଧ୍ୟ ଗ୍ରୁପ୍ ସାହାଯ୍ୟରେ କିଣାଗଲା ଏବଂ ବାଲିଗୁଡ଼ା ପିଟିସିସି ଗୋଦାମରେ ମଧ୍ୟ ତାକୁ ରଖାଯାଉଛି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ସେ ଦେଖେଇବେ କିପରି ଗୋଦାମରେ ଶାଳ ମଞ୍ଜି ରଖାଯାଉଛି ଏବଂ ଗ୍ରୁପ୍ ମା ମାନେ ମଧ୍ୟ ଅଛନ୍ତି। ଅନଲୋଡ଼ ସମୟରେ ଦେଖନ୍ତୁ, ତା ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଯାଉଛି। ଆମ ସାଙ୍ଗରେ କିଛି ଗ୍ରୁପ୍ ମା ବି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ସେ କିପରି ଶାଳ ମଞ୍ଜି କିଣିଥିଲେ ଏବଂ ତାର ଦର କିପରି ରହିଛି ଏବଂ କିପରି ଲୋକମାନଙ୍କୁ ପେମେଣ୍ଟ ଦିଆଯାଉଛି। ମା, ଆପଣ କୋଉଠୁ ଆସିଛନ୍ତି? ବାଲିଗୁଡ଼ା ଖଜୁରନାଳରୁ ଆସିଛି। ଆପଣ କ'ଣ ପାଇଁ ଆସିଛନ୍ତି ଆଉ ଆପଣ ଏ ଫୁଲ କ'ଣ ମଞ୍ଜି କିଣିଲା ପରେ ଆପଣଙ୍କୁ କ'ଣ ସଚେତନ ଦିଆଯାଇଥିଲା ଆପଣଙ୍କୁ? ଆମେ ଶାଳ ମଞ୍ଜି କିଣିବାକୁ ବାହାରି ନଥିଲୁ, କିନ୍ତୁ ସରକାର ତରଫରୁ ଗୋଟେ ସାହାଯ୍ୟ ମିଳିଲା ଟିଡିସିଏସ୍ ମାଧ୍ୟମରୁ। ସେଥିପାଇଁ ଆମେ ଶାଳ ମଞ୍ଜି କିଣିବାକୁ ବାହାରିଲୁ ଆଉ କିଣାକିଣି ମଧ୍ୟ ଭଲରେ ହେଲା। ଗାଁ ମା ମାନେ ହେଲେ ଟିକେ ଖୁସି ହେଲେ ବହୁତ। ତାଙ୍କ ଟିକେ ହେଲେ ଦୁଇ ପଇସା ଲାଭ ମିଳିଲା, ବହୁତ ଖୁସି ହେଉଛନ୍ତି। ଆଉ ଥରେ ଡାକୁଛନ୍ତି, ଆସ, ଆମେ ମଞ୍ଜି ରଖିଛୁ, ନେବ ବୋଲି। କିନ୍ତୁ ସରକାର ଅର୍ଡ଼ର ଦେଲେ ଆଉ ଥରେ ଆମେ କିଣିବା ବ୍ୟବସ୍ଥା କରିବୁ। ଆଗରୁ ତ ଦଲାଲ ଥିଲେ, ଏବେ ଆପଣଙ୍କୁ କିଣିବାକୁ କୁହାଯାଇଛି, ଆପଣ କେତେ ଦୂର ଖୁସି ଅଛନ୍ତି? ଆମେ ବହୁତ ଖୁସି ଅଛୁ, କିନ୍ତୁ ଗାଁ ଭିତରେ ପଶିଲା ପରେ ଦଲାଲ ଯାକ ଯେଉଁ ପଶୁଥିଲେ, ଆମକୁ ଦେଖିକି ତାଙ୍କେ ଫେରି ଯାଇଛନ୍ତି। ସେଥିପାଇଁ ଆହୁରି ମା ମାନେ ମଞ୍ଜି ରଖିଛନ୍ତି, ସେମାନେ ଏବେ ହଇରାଣ ହେଉଛନ୍ତି ଯେ ତୁମେ କିଣିବ ନା ଆମେ କ'ଣ କରିବୁ, ବେପାରୀମାନେ ତ ପଳେଇଲେ, ଆମେ ଅସୁବିଧାରେ ଅଛୁ, ଆପଣ କିଣିବାକୁ ବାଧ୍ୟ ବୋଲି କହୁଛନ୍ତି। ଆପଣ କ'ଣ ପାଇଁ ବର୍ତ୍ତମାନ ମଞ୍ଜି କିଣିବା ପାଇଁ ବନ୍ଦ କରିଛନ୍ତି? ଆଉ ଟିଡିଏସ୍ ତ ଆମକୁ 200 କୁଇଣ୍ଟାଲ କିଣିବାକୁ ଅର୍ଡ଼ର ଦେଇଥିଲେ, ଆଉ ଅର୍ଡ଼ର ଦେଇନାହାନ୍ତି। ଯଦି ଅର୍ଡ଼ର ଦେବେ ବୋଲେ ଆମେ କିଣିବୁ ଆଉ। ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ଟିଡିସି ତରଫରୁ ଯିଏକି କିଣିବେ ବୋଲି କହିଥିଲେ, 200 କୁଇଣ୍ଟାଲ କିଣିବେ ବୋଲି ସେ ପଦକ୍ଷେପ ଦେଇଥିଲେ। ତାକୁ ଯଦି ତଳ ଦିନରେ ବଢ଼ାଯିବ, ସେ କିଣିବା ପାଇଁ ଆହୁରି ଅଛନ୍ତି ବୋଲି ଶୁଣନ୍ତୁ। ଆମ ପାଖରେ ଆଉ ଗୋଟେ ମହିଳା ବି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ସେ କେତେ ଦିନ କିଣିବେ ଏବଂ ତାଙ୍କୁ ପେମେଣ୍ଟ କିପରି ଦିଆଯାଉଛି। ଏବେ ତ ହାତରେ ହାତରେ ପଇସା ନେଉଛନ୍ତି ସେମାନେ। ଆଉ ସରକାର କହୁଛନ୍ତି ଅନଲାଇନ୍ ମାଧ୍ୟମରୁ କିଣ। ସେମାନେ ଗାଁ ଲୋକ ଅପୁନାହାନ୍ତି, ରାଜି ପଡ଼ୁନାହାନ୍ତି ଆକାଉଣ୍ଟ ନମ୍ବର ଦେବାକୁ। ଆଉ ଅନଲାଇନ୍ରେ ଆମେ କିଣିପାରିବୁନି। ଆଉ ତା ବ୍ୟବସ୍ଥା ଟିକେ କଲେ ଭଲ ହୁଅନ୍ତା ଆଉ। ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ପିଟିସି ତରଫରୁ ତା 200 କୁଇଣ୍ଟାଲ କିଣିବା ପାଇଁ ଦିଆଯାଇଥିଲା ଏବଂ ତାକୁ ଅନଲାଇନ୍ ହାତାହାତି ଚେକ୍ ପେମେଣ୍ଟ ମଧ୍ୟ ଦିଆଯାଇଛି। ଏବେ ଯାହାକି ସରକାରଙ୍କର ଯାହା ଦାୟିତ୍ୱ ଦିଆଯାଇଛି ଯେ ଗାଇଡ଼ଲାଇନ୍ ଅନୁସାରେ ତାକୁ ବହୁତ ଅନଲାଇନ୍ ପେମେଣ୍ଟ କରାଯିବ, ଚାଷୀମାନେ ମଧ୍ୟ ତାକୁ ନାରାଜ ଅଛନ୍ତି। ତ ଆମ ସହିତ ଗୋଟେ ପିଟିସି ସଦସ୍ୟ କର୍ମଚାରୀ ଅଛନ୍ତି, ତାଙ୍କୁ ବି ବୁଝାରି ବୁଝିବା ସେ କିପରି କେତେ କୁଇଣ୍ଟାଲ କିଣିଲେଣି ଆପଣ? ଆମେ ବର୍ତ୍ତମାନ ସୁଦ୍ଧା ଆମର 5000 କୁଇଣ୍ଟାଲ ଉପରକୁ ଗଲାଣି। ଲୋକଙ୍କର ଯେଉଁ ଗ୍ରୁପ୍ ମା ମାନଙ୍କୁ ଆମେ ପଚାରିଲୁ ଯେ ଆଉ କିଣା ବନ୍ଦ କର, କାରଣ ଅନଲାଇନ୍ ପେମେଣ୍ଟ କରିବା ପାଇଁକି ସେମାନେ କହୁଛନ୍ତି ଯେ ସେମାନେ ସଚେତନ ନାହାନ୍ତି, ତାଙ୍କର ଆକାଉଣ୍ଟ ନମ୍ବର ଆଣିକି ଦେଇପାରୁନାହାନ୍ତି। ଆମକୁ ଆଗରୁ କହିଥିଲେ, ଆମେ 2 ମାସ ଆଗରୁ କହିଥିଲେ, ଆମେ ତାଙ୍କୁ ସଚେତନ କରିଥାନ୍ତୁ, ଆଣି ଦେଇଥାନ୍ତୁ। ତେଣୁକରି ଗ୍ରୁପ୍ ମା ମାନେ ତାଙ୍କୁ କୌଣସି ପ୍ରକାର ବୁଝେଇକି ତାଙ୍କ ଘର ଦ୍ୱାର ଭର୍ତ୍ତି କରିଦେଇଛନ୍ତି ସେ ଶାଳ ମଞ୍ଜିରେ। ସିଏ ଆସି ଆମ ପାଖକୁ ଅଫିସରେ ଆସି କମ୍ପ୍ଲେନ୍ କରୁଛନ୍ତି ଯେ ଆଜ୍ଞା, ଆମେ କ'ଣ କରିବୁ କ'ଣ ନାହିଁ। ଏଇଠି ଏଇ ପୋଜିସନ୍ରେ ଆଣିକି ସେମାନେ କିଣାକିଣି କରିକି ଆଣିକି ଦେଉଛନ୍ତି ଆଉ ଗୋଦାମରେ ଆଉ। ତଳ ଦିନରେ କିଣା ହେବ ବୋଲି ଆପଣ ଜାରି ରଖିଛନ୍ତି ନା ଅନଲାଇନ୍ ପେମେଣ୍ଟ ଯୋଗୁଁ ଆପଣ ବନ୍ଦ କରିଛନ୍ତି? ଅନଲାଇନ୍ ପେମେଣ୍ଟ ଯୋଗୁଁ ଟିକେ ବନ୍ଦ ଅଛି। ଜିନିଷ କମିଯାଇଛି, ଜିନିଷ ଆସିପାରୁନି। ଗ୍ରୁପ୍ ମାନଙ୍କ ପାଖରେ ଜିନିଷ ଭରି ହେଇକି ରହିଛି। ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ଯଦି ଅନଲାଇନ୍ ପେମେଣ୍ଟ ଯଦି ବନ୍ଦ କରାଯାଆନ୍ତା, ଅନେକ ଚାଷୀ ମଧ୍ୟ ତାହା ତାକୁ କିଣିପାରନ୍ତେ ଏବଂ ଲକଡାଉନ୍ ସମୟରେ ସରଗୀ ଫୁଲ ବା ଶାଳ ମଞ୍ଜି ଯଦି କିଣିବା ଦ୍ୱାରା ଏବଂ ଗୋଟେଇବା ଦ୍ୱାରା ବହୁତ ଲାଭଜନକ ମଧ୍ୟ ଅଛନ୍ତି। ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।